ରାତି ଅନିଦ୍ରା କରାଉଛି ମୋ ବୋଉ। ସୁଜି କାକେରା ପାଇଁ ଏଠି ପିଠା ବସେଇଛି, ମୋତେ କଷ୍ଟ ଦଉଛି କଷ୍ଟ। ଏଇ ଭଦ୍ର ମଣିଷଟି କେତେ ବଡ଼ ଥାଳିରେ ଆମର ଦହିବରା, କେହି ନଜର ଲଗେଇବନି। ନା ଫାଇନାଲି ପୁରା କମ୍ପ୍ଲିଟ୍ ଗ୍ରହଣ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁବ୍ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଜମା ବି ଭଲରେ ନାହିଁ, ଖାଲି ମିଛଟାରେ କହୁଛି ଭଲରେ ଅଛି। ତ କାହିଁକି ଭଲରେ ନାହିଁ? ଗଉଡ଼ ଘରେ ଜନ୍ମ ନେଇକି ଭଲରେ ନାହିଁ। ମାଇଁ ଯେଉଁ କଷ୍ଟ ରାତି ଯାକ ମୋତେ ଅନିଦ୍ରା କରିକି ରଖଉଛନ୍ତି। ମୋ ବୋଉ ଏଠି ପିଠା ବସେଇଲାଣି। ରାତି ଅନିଦ୍ରା କରାଉଛି ମୋ ବୋଉ। ସୁଜି କାକେରା ପାଇଁ ଏଠି ପିଠା ବସେଇଛି, ମୋତେ କଷ୍ଟ ଦଉଛି କଷ୍ଟ। ଏଇ ଭଦ୍ର ମଣିଷଟି ମୋତେ ରାତି ଅନିଦ୍ରା କରାଉଛି। ଆଉ କାହାକୁ କରଉନି, ମୋତେ ଏକୁଟିଆ ହିନି ମାନ ଦେଖଉଛି। ମୋତେ ଥରେ ଥରେ ଡାଉଟ୍ ଲାଗୁଛି ମୁଁ ତା ଛୁଆ କି ନାହିଁ। ତ ଓକେ, ବୋଉ ଏଠି କ'ଣ ଏଠି ସେ ସୁଜି କାକେରା ପାଇଁ ମାନେ ପାଣି ବସାଇ ଦେଇଛି। ଆଉ ଭଲ ଟିଣ ଆଣି ସାରିଲାଣି, ଏପଟେ ସୁଜି ରଖିଦେଇଛି। ଏମିତି ସବୁ ଚାରିପଟେ ସାମଗ୍ରୀ ମୁଁ ଏଠି ପାଲ ପାରିକି ଏଠି ବଇଛି ଆଉ। ସେ ତାକୁ ହେଲ୍ପ କରିବି, କାହିଁକିନା ପାଣି ଅଲରେଡ଼ି ମାନେ ସିଁ ହେଲାଣି। ଆପଣଙ୍କୁ ସାଉଣ୍ଡ ଆସୁଥିବ କି ନା ମୁଁ ଜାଣିନି। ତ ତାତିଲାଣି, ତ ସୁଜି ଢାଳିବି। ରାତି ଅନିଦ୍ରା କରିଦେଲା ମୋ ବୋଉ ଏଇ ପିଠା କରିକି। ଓକେ ଫ୍ରେଣ୍ଡ, ଦେଖାଯାଉ ଟାଇମ୍ କେତେ ସମୟ ଲାଗୁଛି ପିଠା ଆମର ସରୁଛି। ଆଜି ପୁରା କମ୍ପ୍ଲିଟ୍ କରିବା, କେତେ ସମୟ ଲାଗୁଛି ଦେଖାଯାଉ। ତ ଛାଡ଼, ହଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବେଶୀ ଭିଡ଼ିଓ କରିବେନି, ଅଳ୍ପ ଅଳ୍ପ କିଛିଟା। ଓକେ, ତ ଫାଇନାଲି ଆମର ଏଠି ସୁଜି ଜନ୍ତା ହେଇଗଲାଣି। ଦେଖନ୍ତୁ ମୋ ବୋଉ କେତେ ବଡ଼ କଡ଼େଇଟା ବସେଇଛି, ଆଉ ଏଠି ଆମ ଜନ୍ତା ଥୋଇଛି। ମଣିଷ ଗଢ଼ି ପାରିବୁନି, ସେ କିନ୍ତୁ କେତେ ବଡ଼ କଡ଼େଇ ବସେଇଛି। ତେଲ ଏଠି ଢାଳୁଛି। ଆଉ ଦେଖାଯାଉ କରିପାରୁଛୁ କି ନାହିଁ ଆମେ ଦି ଜଣ। ନହେଲେ ବାପା ଆସିବେ ଯେଉଁ ଛାଣିବେ, ବୋଉର ମୋର କରିବୁ। ଆମେ ଦି ଜଣ କରିପାରିବା? ହଁ, ମୋ ବୋଉର କନଫିଡେନ୍ସ ଅଛି, ହଁ ଆମେ କରିଦେବା। ହଉ ଦେଖାଯାଉ ଆମେ କରିପାରୁଛୁ କି ନାହିଁ। ରାତି ଅନିଦ୍ରା ଭାଇ ସବୁ କରିବ, ଗୋପାଳ ଘରେ ଜନ୍ମ ମାନେ ରାତି ଅନିଦ୍ରା କରି ମାରିଦେବେ। କ'ଣ ଉଠିବି କ'ଣ କି? ଫାଇନାଲି ବୋଉ ଏଠି ବାହାର କରିଦେଲାଣି। ଆଉ ଏଠି ମୁଁ ପୁର ବାହାର କରିଦେଇ ସାରିଲାଣି। ତାକୁ ଚିନି ସହିତ ଚିନି ପକାଇ ଦେଇଛି। ତ ଫେଣ୍ଟିବା, ଚିନି ଆଉ ପୁର କିଛି ଜଣାପଡ଼ୁନି। ତ ଦେଖନ୍ତୁ ଚିନି ଯେଉଁଟା ଚିକ୍ ଚିକ୍ ମାରୁଛି, ଚିକ୍ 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 ଚିକ୍। ଫାଇନାଲ ପିଠା ଗଢ଼ା କମ୍ପ୍ଲିଟ୍, ଛଣା କିନ୍ତୁ ହେଇନି। ତ ବୋଉ ଲାଷ୍ଟ ଗୋଟେ ଗଢ଼ୁଛି। ତ ମୁଁ ଆସିଲି ଟିକେ ଚେୟାରରେ ବସିକି। ଛଣାଟା ମୋ ଦାୟିତ୍ୱରେ ପଡ଼ିଗଲା, ମୁଁ ଟିକେ ଛାଣିବା ପାଇଁ ବସି ପଡ଼ିଲି ଆଉ। ତ ଏଇଟା ମୋ ବୋଉ ଏଇଟା ଲାଷ୍ଟ ଗଢ଼ୁଛି ଆଉ। ଫାଇନାଲ ଲାଷ୍ଟ। ତ ବଡ଼ କଡ଼େଇ ବୋଲି ଶୀଘ୍ର କମ୍ପ୍ଲିଟ୍ ହେଇଯାଉଛି, ନହେଲେ ବ୍ୟାଣ୍ଡ ବାଜିଯାଆନ୍ତାଣି। ତ ଓକେ, ମୋ କାମ ଶେଷ। ତ ଚାଲୁଛି ଟିକେ ଗଡ଼ା ବୁଡ଼ି କରିକି। ଆଉ ତ ରାତିରେ ନିଦ ନାହିଁ, ମୋତେ ଲାଗୁଛି ମୁଁ ନିଦ ହିଁ ଲାଗିବନି। ଆପଣଙ୍କୁ ଦେଖେଇଥିଲି କି ପିଠା ଆମର କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଁ ପୁଅକୁ ମସଲା ପତ୍ର ବାଟି ବୁଟାକି ଦେଇଦେଇଛି। ସେ ଏବେ ତରକାରୀ କରୁଛି। ଯାଉଛି ପୁଣି ଆଳୁର ଚୋପା ଛଡ଼େଇବି, କାହିଁକିନା ତାକୁ ଚୋପା ଛଡ଼େଇକି କାଟିକି ଦେବି, ସେ ତାର ତରକାରୀ କରିବ। ତ ମୁଁ ଏଥିପାଇଁ ଟିକେ ଗଡ଼ୁଥିଲି, କହିଲି ମୁଁ ଟିକେ ଟିକେ ମୁଁ ଗଡ଼ିକି ଆସେ, କାହିଁକିନା ଅଣ୍ଟା ଯେଉଁ ବସିଛି ଏ ମଝି ଅଣ୍ଟା ସେଟା ପେନ୍ ହେଲାଣି। ତ ସେଥିପାଇଁ ମୁଁ କହିଲି ମୁଁ ଯାଇ ଟିକେ ଗଡ଼ିକି ଆସେ, ତା ଦେବି। ତ ଚାଲନ୍ତୁ ଯିବା, ତାକୁ କରିକି କାଟି କୁଟାକି ଦେଇକି ଆସିବା।
କାରଣ ଆଜି ଆମ ପୁଅକୁ ନିଦ ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍ ଆମ ପୁଅ ଆଜି ତରକାରୀ ବସାଉଛି ରାତିରେ। ବିଚରା ପିଲାଟା ଶୋଇନି, ମୁଁ ବୁଲୁଛି ଘିରି ଘିରି। ଫ୍ରେଣ୍ଡସ୍ ହେଇଗଲା 3:38। ତ ଏବେ ଆମର କାମ ଶେଷ ହେଇ ଆସିଲାଣି। ତ ଫାଇନାଲି ବୋଉ ଏପଟେ ବାସନ କୁସନ ସବୁ ମାଜି ସାରିଲାଣି, ଆଉ ଏପଟେ ଘର ବି ଝାଡ଼ୁ କରୁଛି। ତ ବାପା କ'ଣ କରୁଛନ୍ତି ଆପଣଙ୍କୁ ଦେଖାଉଛି। ଆଉ ବାପା ଏଠି ସ୍ପେଶାଲ ଦହିବରା ବନାଉଛନ୍ତି, ଛାଣୁଛନ୍ତି। ବୋଉ କ'ଣ କହିଲା ଜାଣିଛ ନା, କହିଲା ମୋ ବି ସାଧା ରଖିଥବ। ମୁଁ କହିଲି ପକେଇ ସାରିଲିଣି ତ, କଷି ମୁଁ ଜାଣିଥିଲି ତ। ଶୋଇ ପଡ଼ିଥିଲୁ ଯାହା, ଶୋଇଲୁ ଏବେ ଉଠୁଛୁ। ବୋଉ ଅଲରେଡ଼ି ପିଠା ସବୁ ବାଣ୍ଟି ନେଇଗଲାଣି, ଏବେ ବି ରେଡ଼ି କରିଛି ପିଠା କିଛିଟା ବାଣ୍ଟିବା ପାଇଁ ବି। ତ ଆମ ଆଗରୁ ସେ କିଛି ପିଠା ବାଣ୍ଟି ସାରିଲାଣି। ଆଉ ପିଠା ଆମର ପାଇଲାନି, ପିଠା ଖାଲି ଏଠି ପୁରା ପୁରି କରି ରେଡ଼ି କରିଦେଲାଣି। ଆମ ପୁଅ କିନ୍ତୁ ଉଠିନି, ତାକୁ ଉଠା ଯାଉଛି ଆସ ନେଇକି ଯିବୁ, ସେ ଉଠୁନି। ମୁଁ କିନ୍ତୁ ଉଠି ବ୍ରସ୍ କରି ପାଣି ପୁଣା ଆଣି କେତେ କ'ଣ କରିସାରିଲାଣି। ମୁଁ ଗୁଡ୍। ଫାଇନାଲି ଫ୍ରେଣ୍ଡ ଗାଧେଇ ପାଧେଇ ରେଡ଼ି। ତ ଆମ ଘରେ ଆଜି ହେଇଛି ଦହିବରା। ତ ବାପା କୁଆଡ଼େ ଗଲେ ଖାଇବା ପାଇଁ ଡାକୁଛି। ବାପା ବାପା ସେଠି ଟିଭି ଦେଖୁଛନ୍ତି, ଖାଇବାନି କି? ଆସ, ମୁଁ ତମକୁ ଅନେଇଛି ପା। ଆସ ମୋ ବୋଉ ଏଠି ତାନେ ଜିନିଷ ନେଲାଣି, କେତେବେଳେ ଧୋଇବୁ ଆସିବୁ। ମୋ ବାପା କିଛି କହୁନାହାନ୍ତି, କିଛି ନାହିଁ। ବାପା ଆଜି ସ୍ପେଶାଲ ବନେଇବେ। ଆରେ ଖାଇବୁ, ଆସେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ବାବା ଆମର ଦହିବରା ପୁରା ରେଡ଼ି କଲେଣି, ଦେଖନ୍ତୁ ପୁରା କେମିତି ପୁରା ସଜେଇକି ରଖିଛନ୍ତି। ପ୍ଲେଟ୍ ପୁରା ବାହାର କରିସାରିଲେଣି। ମୁଁ ଏଠି ପିଆଜ କାଟି ଦେଇଛି କେବଳ ଆମ ପାଇଁ। ଏଠି ସେଉ ଆଉ ତରକାରୀ ସେଠି ପୁରା ହେଇଛି। ଆଉ ଦହିବରାକୁ ଆଳୁ କଷା। ଲୁକ୍ ପୁରା ରେଡ଼ି ହେଇଛି ଦହିବରା। କେମିତି ହେଇଛି କୁହନ୍ତୁ। ରବିବାର ଦିନ ମୁଁ କେତେ ଜଣଙ୍କୁ କହିଛି ମୋ ପାଇଁ ଦହିବରା ଆଣିବାକୁ। ଦହିବରା ଦିବସ ଥିଲା, ତାପରେ ମନକୁ ବୁଝେଇଦେଲି ଆମର ଆଉ ଦୋଳ ଗୋଟେ ଦିନ ଛାଡ଼ିକି ଖାଇବି। ଆଉ ଫାଇନାଲି ଆଜି ମୋର ଦହିବରା ଦିବସ ପାଳନ ହେଇଗଲା। ପ୍ରସ୍ତୁତ କରି ପୁରା ମାମୁନ ଦହିବରା ପାଣି ବଢ଼ିଆ ଲାଗୁଛି। ଖାଲି ଲେମ୍ବୁଟା ଟିକେ ଚିପୁଡ଼ି ଦେବା। ଏଇଥିରେ ପିଉନୁ, ବିଟ ଲୁଣ ପକେଇବି। ଆମ ପୁଅ କେମିତି ଦହି ପାଣି ପିଉଛି, ବହୁତ ଟେଷ୍ଟି ହେଇଛି। ପୁରା ଖାଲି କରିଦେଲା ଆଉ। କମ୍ପ୍ଲିଟ୍। ତ ଆମ ପୁଅ ଦହିବରା ଖାଇକି ତ କ'ଣ ଖାଉଛି ଦେଖନ୍ତୁ, ଛେନାପୋଡ଼। ଶୋଇଛି, ମତେ ଜବରଦସ୍ତି ଉଠେଇ ଖାଇବା ପାଇଁ କାଠି। ଓହୋ ହଁ ବା, କ'ଣ କରିଛି କେଜାଣି, ସମସ୍ତଙ୍କୁ ଡାକୁଛି। ଦହିବରା ପା ଆମର ହେଇଛି। ଆମ ପୁଅ ପୋଦିନା ପତ୍ର ତୋଳିକି ମତେ ଧରଉଛି। ଏଇ ଡିମକୁ କଣ କହିବ, ଏ ଡିମ ମତେ ଜବରଦସ୍ତି ଉଠଉଛି। ଏଇତିକ ସବୁତିକ ହଉଛନ୍ତି ବେଇମାନ। ମତେ ଶୋଇଥିଲେ ମତେ ଉଠେଇଛନ୍ତି, ସବୁ ବେଇମାନ ସବୁ। ଇଏ ଗୋଟେ ବଡ଼, ଇଏ ଗୋଟେ ବଡ଼, ଗୋଟେ ଛୁଆର ନିଦ ଭାଙ୍ଗୁଛ।
ଇଏ ମତେ ଘୋଷାରି ଆଣିଛି ସିଧା ଖଟରୁ ବରା ସକାଳେ ଖାଇଛି ଏଠି ସେ ଆମ ପୁଅ ସ୍ପେଶାଲ ଏଠି ଆମର ସବୁ ବସି ପଡ଼ିଛୁ ଏଠି ଶୁଭମ ବବା ବଡ଼ ମା ଆସି ଧୋଇଛି ଟିକେ ଦହିବରା ବସିଛି କେତେ ବଡ଼ ଥାଳିରେ ଆମର ଦହିବରା କେହି ନଜର ଲଗେଇବନି ନୁହଁ କି ନହେଲେ ପେଟ କାଟିବ ଆମ ପୁଅ ବନଉଛି ସ୍ପେଶାଲ ଦହିବରା ପୁଅ ଗୋଟେ ଦହିବରା ଦୋକାନ ଦେବ ଆଉ ପାଠ ସାଠ କାହିଁ ବେକାରରେ ପଡ଼ୁଛି ଶୁଭମ ତୋର ମୋର ସେମ୍ କି ବାସନା ଦେଲାଣି ପାଟିରୁ ତ ନାଳ ବାହାରିଲାଣି ଆଉ ମୁଁ ଖାଲି ଓହ କି ବନଉଛି ଦେଖିଲ ପୁରା କି ଚଟ ଚିକଣ ବାସନା ଦେଉଛି ତୋ ପାଟିରୁ ନାଳ ବାହାରିଲାଣି ମୋ ପାଟିରୁ ନାଳ ବାହାରିଲାଣି ବାବା ବାସନା ଦେଉଛି ନା ଆସିନ ବାସନା ଦେଉଛି ନା ଦେଖିବା ଟିକେ ବନେଇଛି ଆମର ସ୍ପେଶାଲ ଦହିବରା ଦେଖିବା କେମିତି ଲାଗୁଛି ଓ ସେଉ ପଇଲା ଓ ସଜେଇଲା ମୁଁ ଖାଲି କ'ଣ ବାଢ଼ିଦେବି ଏକାଠି ପିଆଜ ମରିଚ କାଟିକି ପକେଇଦେବି ସେଉ ଟିକେ ପକେଇଦେବି ଯେଉଁ କଇଁଆ ପାଣି ଟିକେ କରିଦେଲନି କଇଁଆ ପାଣି ଖଟା ଖଟା ଦହି ପାଣି ପକଉନ ଖଟା ଖଟା ଅଇକା ଚାମଚ ପିଆ ହବ ନା ଆମ ପାମ୍ପଡ଼ ପକେଇବାନି ପାମ୍ପଡ଼ ସବୁ ପୁରେଇଲେଣି ଗୋଟି ଗୋଟି ଚପ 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 ବଢ଼ିଆ ଲାଗୁଛି କି ରେ ଟିକେ ବନେଇଛି ସତ ଏ ଗଛ ଫାଇନାଲି ଫ୍ରେଣ୍ଡସ୍ ଏବେ ଚହ୍ନଠୁ ଗ୍ରହଣ ଛାଡ଼ୁଛନ୍ତି ଆପଣ ଦେଖିପାରୁଥିବେ ମାନେ ହାଫ୍ ହାଫ୍ ଅଛି ଆଉ ଟିକେ ନାକୁ ମାନେ ଛାଡ଼ି ଆସିଲାଣି ଆଉ ଟିକେ 49ରେ ପା ଆଉ ଟିକେ ହଁ ଏରା କହିବା କଥା ତ ଦେଖିପାରୁଥିବେ ଆଉ ଟିକେ ନାକୁ ଲାଗିଛି फाइनाली पूरा कंप्लीट ग्रहण छाड़ीगला चल धुआ धुई कर ताकर सब धुआ धुई कल सब चलो एक धोईद मुझे कथे पा ढाली पड़ी मुझे तो फाइनाली फ्रेंड्स गाधुआ पाधुआ हिसाब कंप्लीट तो आप देखते ग्रहण लगी आपको देखली जह्नगठी केमती ग्रहण लगी तो एकाथरे बोर मोर दुआर आ घर मु पोछापोछी करदेली दुआर भी धोईदेलु आउ काम कंप्लीट करदेलु तो बो कहला भात बसे मुझे ना बो भात बसे आउ केते घंटा तो आउ तो कहीं खाइबेनि मुझे जानी तो काली एकाथरे सकाଳେ बसेबा तो से बो को मना कली मुझे मुझे किसी खाइबेनि अलरेडी खाई दहीबरा पेटे आ भोक ही ना तो चलतु मुझे भावुचे वीडियो को बेसी लंग करें कहीं काली जो कुंभ गुड़ा थिला तो मुझे वीडियो पर्यंत एडिटिंग ही करनी तो ताको एडिटिंग करी तो पकेबी पुणी वीडियो अपलोड करी तो से वीडियो भावुची ये एंड करदे तो बो हेल्के तो बो पटे नानी हेल्के सहित कथा हो पुओ तार कड़े बुलूची आ राति किसी एमती किसी ना आ वीडियो कहीं बन से वीडियो को भी ये एंड कर तो आई होप को वीडियो भल लगी वीडियो कर लाइक और चैनल कर सब्सक्राइब थैंक यू सो वाचिंग टाटा बाय।